ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଆଳୁ କୋବି ଆଉ ବିନ୍ର ତରକାରୀ। ଆଜି ଗୁରୁବାର ତ ଆମେ ବିନା ପିଆଜ ରସୁଣ ବନେଇବା। ଫାଷ୍ଟ ସବଜିଟା କାଟିକି ରଖିଦେବା। ତାପରେ କଡ଼େଇରେ ତେଲ ପକାଇବା, ଲଙ୍କା ବି ପକାଇବା, ଜିରା ପକାଇବା, ପିଆଜ ପକାଇବା ନାହିଁ, କାରଣ ଯେହେତୁ ଆଜି ଗୁରୁବାର, ମାଣବସା ଗୁରୁବାର। ସେଥିରେ ଆମେ କାଟିକି ରଖିଥିବା ଆଳୁ, କୋବି, ବିନ୍କୁ ଭଲସେ ଟିକେ ଭାଜି ପକାଇବା। ଭାଜି ସାରିଲା ପରେ ସେଇଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲାଲ ମିର୍ଚି ଟିକେ କଲର୍ ପାଇଁ ପକାଇକି ତାକୁ ଭଲସେ ଘାଣ୍ଟି ଦେବେ। ଘାଣ୍ଟିକି ତାକୁ 10 ମିନିଟ୍ ପାଇଁ ଘୋଡ଼େଇକିନି ସିଝିବା ପାଇଁ ଛାଡ଼ିଦେବେ। ସେ ଟିକେ ସିଝି ଆସିଲା ପରେ ଢାଙ୍କଣ କାଢ଼ିଦେବେ। ତାକୁ ପୋଡ଼ପୋଡ଼ିଆ କରିକିନି ଭାଜିଦେବେ। ସେଥିରେ ଆପଣ ଯଦି ପାଇଁ ଚାହିଁବେ ତ ସବଜି ମସଲା ଆଡ଼୍ କରିଦେବେ। ତ ସାଙ୍ଗମାନେ, ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ତ ଆପଣ ଏହିପରି ବନାନ୍ତୁ ଆଉ ଓଷା ବ୍ରତରେ ଆପଣ ଏଗୁଡ଼ାକ ଖାଇପାରିବେ। ବିନା ପିଆଜ ରସୁଣରେ କେତେ ସ୍ୱାଦିଷ୍ଟ ବନିପାରୁଛି, ଆପଣମାନେ ଦେଖନ୍ତୁ। Thank you. First subscribe କରିଦେବେ, ଲାଇକ୍ କରିବେ, କମେଣ୍ଟ ବି କରିବେ।